ପାଠକୁ କି କବିତା ପାଠ କରି ଏଇ ଲୋକମଞ୍ଚକୁ ଉନ୍ମୋଚନ କରିବେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମଧ୍ୱନି ଏକ ଅଭିନବ ଉଦ୍ୟମ। ସମଧ୍ୱନିର ଅର୍ଥ କରାହେଇଛି ଏଇଭଳି ଭାବରେ ଯେ ସାଧାରଣ ମଣିଷର ଧ୍ୱନି ଯେତେବେଳେ ପ୍ରଥମେ ଆରମ୍ଭ କରାଗଲା ସମଧ୍ୱନିର ପ୍ରଥମ ସଂସ୍କରଣ ବେଳେ ଏଇ କଥା ଆସିଥିଲା ଯେ ଇଏ ସାଧାରଣ ମଣିଷର ଧ୍ୱନି ହେବ ଏବଂ ସେଇ ସାଧାରଣ ମଣିଷର ଧ୍ୱନି ଆଜି ଆହୁରି ତା'ର ଧ୍ୱନିର ତୀବ୍ରତା ବିଶେଷ ଭାବରେ ତା'ର ଆବଶ୍ୟକତା ଅନୁଭୂତ ହେଉଛି। କାରଣ ସାଧାରଣ ମଣିଷ ଯେଉଁ ଧ୍ୱନି ଦେବା କଥା ସେ ଧ୍ୱନି ନ ଦେଇ ଆଉ କିଛି ପ୍ରକାରର ଧ୍ୱନି ଦେଉଛି। ତ ମୁଁ ଗୋଟିଏ କବିତା ପଢ଼ିବି ସାଧାରଣ ମଣିଷ ଜୀବନକୁ ନେଇକି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି। 2006 ଜାନୁଆରୀ 2 ତାରିଖ ଦିନ କଳିଙ୍ଗନଗରରେ ପୋଲିସର ଆତଙ୍କ ହୋଇଥିଲା ଏବଂ ସେଥିରେ ପ୍ରାୟ 12ଟି ଜୀବନ ଟଳି ପଡ଼ିଥିଲା। ତାକୁ ହିଁ ନେଇ ଯେଉଁ ପ୍ରତିକ୍ରିୟା ମୋ ମନ ଭିତରେ ହୋଇଥିଲା ସେ କବିତା ମୁଁ ଲେଖିଥିଲି। ସେଇଟା ମୁଁ ଲେଖିଥିଲି 11 ଫେବୃଆରୀ 2006, ପ୍ରାୟ ମାସକ ପରେ। ସେଇ କବିତାଟି ପଢ଼ି ମୁଁ ଏଇ ସମଧ୍ୱନିର ଏଇ ସଂସ୍କରଣଟି ଉନ୍ମୋଚିତ ହେଲା ବୋଲିକି ଘୋଷଣା କରିବି। କବିତାଟି ଏଇଭଳି, କବିତାର ଶିରୋନାମା ଥିଲା ପାପୁଲି। ପାପୁଲିର କେଉଁ ରେଖା କହୁଥିଲା ଯେ ହାତରୁ ସେ ଛିନ୍ନ ହେବ ଓ ନିସଙ୍ଗ ଗଡ଼ିବ। ଯେଉଁ ପାପୁଲିକି ଧରି ମା ମୋର ଚାଲି ଶିଖାଇଲା, ଯାହାକୁ ମୁଁ ଆଶ୍ରା କରି ଗଛରେ ଚଢ଼ିଲି, ଡାଳ ଧରି ବାହି ହେଉଥିଲି, ଯେଉଁ ପାପୁଲିରେ ମୁଁ ପାଇଲି ପ୍ରିୟାର ଚିବୁକ ଉଷ୍ମତା, ପାପୁଲିକୁ ମୁଠା କରି କହୁଥିଲି ଶକ୍ତିଶାଳୀ ଆମେ, ସେ ପାପୁଲି ଛିନ୍ନ ହେବ, କେଉଁ ରେଖା କହୁଥିଲା ସତେ। ଏ ତ ଇତିହାସର କଥା, ଆଙ୍ଗୁଳି କାଟିବା ଗୁରୁର ଦକ୍ଷିଣା ପାଇଁ ଏକଲବ୍ୟର, ଏ ତ ଇତିହାସର କଥା, ଆଙ୍ଗୁଳି କାଟିବା କମ୍ପାନୀ ବଜାର ପାଇଁ ବୁଣାକାରର। ଏବେ ଏବେ ପାପୁଲି କଟିଲା, ଇତିହାସ ହେଲା, ନିର୍ବାଚନୀ ପ୍ରତୀକଟା ଜୀବନ୍ତ ହୋଇଲା, ବୁଝାଗଲା ଯେ କିଛି ବଦଳିନି ବଦଳୁନି ଏକଲବ୍ୟ ଠାରୁ ଆଜି ଯାଏ। ତଥାପି ଖୋଜୁଛି ରେଖାଟିଏ ପାପୁଲି ଭିତରେ, ଯେ କହିବ ବଦଳିବ ନିଶ୍ଚେ ବଦଳିବ, ନା କେବେ ଆଙ୍ଗୁଳି କାଟିବ ନା ପାପୁଲି ହାତରୁ ଖସିବ। ସେ କହିବ ଏ ପାପୁଲି ଖୁବ୍ ଶକ୍ତ ହେବ, ତା ଭିଟାମାଟି ତା ଜଙ୍ଗଲ ତା ପାଣି ଓ ପବନ ତା ହାତ ମୁଠାରେ ରହିବ। ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଥିବେ ଯେ ପାପୁଲି କଟା ହୋଇଥିଲା ସେତେବେଳେ କଳିଙ୍ଗନଗର, ସେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେ 12 ଜଣ ଆଦିବାସୀଙ୍କର ପାପୁଲି କଟା ହୋଇକି ରଖା ହୋଇଥିଲା। ସେଇ ପାପୁଲିକୁ ଗୋଟେ ଏଠି ଗୋଟେ ସିମ୍ବଲ ଭାବରେ ନେଇ ଏ କବିତାଟି ଲେଖିଥିଲି। ତେଣୁ ଏଇଠି ମୁଁ ବର୍ତ୍ତମାନ ଘୋଷଣା କରୁଛି ଯେ ସମଧ୍ୱନିର ଏ ସଂସ୍କରଣର ଉନ୍ମୋଚନ ହେଲା ଏବଂ ଆପଣମାନେ ସମସ୍ତେ ଏଠିକି ଏଥିରେ ଯୋଗ ଦେଇଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯେଉଁମାନେ ସମଧ୍ୱନିକୁ ଜାଣିଛନ୍ତି କିନ୍ତୁ ସେମାନଙ୍କ ପାଖରେ ନିଜ ପାଇଁ କିଛି ପ୍ରକାଶ କରିବା ପାଇଁ କିଛି ନିଜର କିଛି କରନ୍ତି, ଯେମିତିକି ଫେସବୁକ୍ କିମ୍ବା ଆପଣଙ୍କର ୟୁଟ୍ୟୁବରେ ଯେଉଁମାନେ ବି ପ୍ରକାଶ କରୁଛନ୍ତି କିଛି ଲେଖା କି ଭିଡ଼ିଓ, ସେମାନଙ୍କର ଅନ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ
ଆପଣ ଯିବେ ତା ତଳକୁ ତଳକୁ ଯିବେ ସେଠି ଶୀର୍ଷକ ଦେବେ ଯେଉଁ ଜାଗାରେ ଶୀର୍ଷକ ଲେଖା ହେଇଛି ଶୀର୍ଷକ ଦେବେ ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି କି ଲିଙ୍କ ଦେବା ପାଇଁ ଚାହୁଁଛନ୍ତି ଫେସବୁକ୍ ଇନଷ୍ଟାଗ୍ରାମ ୟୁଟ୍ୟୁବ୍ ଆପଣ ନିଜର ଲେଖା ଡ୍ରାଫ୍ଟଟା ସେଇଠି ପେଷ୍ଟ କରିବେ ତଳକୁ ଯିବେ ଆପଣ ସେଇଠି ଦେଖିବେ ଆପଣଙ୍କ ନାମ ଅଛି ଆପଣଙ୍କର ଇମେଲ୍ ଆଡ୍ରେସ୍ ଅଛି ମୋବାଇଲ ନମ୍ବର ଅଛି ଏତିକି ଆପଣ ଦେଇସାରିବେ ସେଇଠି ଯେଉଁ ଆପଣ କ୍ଲିକ୍ କରନ୍ତୁ ଯେଉଁଟା ଅଛି ସେଇଠି ଆପଣ ତଳକୁ ଅଛି ଆପଣ ସେଇଠି ଆପଣ ପଠେଇବେ ଆମକୁ ପଠେଇଲେ କ'ଣ ହେବ ଆମେ ତାକୁ ସାଙ୍ଗେ ସାଙ୍ଗେ ଏପ୍ରୁଭ୍ ମାରିବୁ ମାରିବୁ ଆପଣଙ୍କ ଲେଖା ଆପଣ ଫଟୋ ଭିଡ଼ିଓ ଯାହା ବି ଥିବ ସବୁ ସେଇଠି ଅପସନ୍ ଅଛି ଆପଣ ତାକୁ ଅପଲୋଡ଼ କରିଦେବେ ଭିଜୁଆଲ ଷ୍ଟେଜ୍ ସେଇଠି ଅଛି ରାଇଟ୍ ସାଇଡ଼୍ ଅଛି ସେଇଠି ଆପଣ ତାକୁ ସବୁ ଅପଲୋଡ଼ କରିଦେବେ କଲା ପରେ ଆମେ ତାକୁ ଏପ୍ରୁଭ୍ ମାରିଲେ ଆପଣଙ୍କ ଲେଖା ପବ୍ଲିସ୍ ହେଇଯିବ ଆପଣ ଯେଉଁ ଫଟୋ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ଯେମିତି ଚାହୁଁଛନ୍ତି ସେଇଟାକୁ ସେଇ ହିସାବରେ ରଖିଲେ ଆମେ ତାକୁ ଏପ୍ରୁଭ୍ କଲେ ଆପଣଙ୍କ ଲେଖା ସମ୍ବୋଧନରେ ପବ୍ଲିସ୍ ହେଇଯିବ ଏବଂ ଆପଣ ଜଣେ ଲୋକମଞ୍ଚର ରାଇଟର ଭାବରେ ପବ୍ଲିସ୍ ହେବେ ୟାର ଗୋଟେ ଢିଙ୍କିଆ ଗାଁରେ ବାଟ ଗୋଟିଏ ଠିଆ ହେଇଥିବା ସ୍ତ୍ରୀ ଲୋକଙ୍କ ଭିତରେ କେହି ନାହାନ୍ତି ଆମର ମା କି ଭଉଣୀ ନାହାନ୍ତି ବି ତାଙ୍କ ସାଙ୍ଗରେ ଆମର ସାଥୀ ପୃଥିବୀରେ ଗୋଟିଏ ଗାଁ ଭିତରେ ଢିଙ୍କିଆ ଏକ ଗୋଟିଆ ଏକ ଦିଦି ଆସେ ଆଉ ଏକ ଗାଁ ପୃଥିବୀରେ ଗୋଟିଏ ଗାଁ ଭିତରେ ଢିଙ୍କିଆ ଏକ ଗୋଟିଆ ଏକ ଦିଦି ଆସେ ଆଉ ଏକ ଗାଁ